Reporters Today, Odisha's fastest growing web news channel. Aji Seso Huchi, Odisha Rajapal, SC Jamir Ko, Karjakala. Bidansaba Budget Adhivesan Re Nijara Seso Abhibhashan Rakhichanti Rajapal Dr. SC Jamir. 2013 Masiya March 21 Tarikh Re Odisha Rajapal Bhabe Daitya Grahan Kartile Jamir. Jamir Ko Ei 5 Barsha Karjakal Pes Ghatna Bolathila. ଏଇଟା ପ୍ରଶାସନିକ ବ୍ୟବସ୍ଥା ଭିତରେ ରାଜ୍ୟପାଳ ବେଳେବେଳେ କୌଣସି ବିଧାନସଭାରେ ପାରିତ ହୋଇ ବିଲ୍ ଗଲେ ଅନୁମୋଦନ ପାଇଁ ସେ ତା'ର ସ୍ପଷ୍ଟୀକରଣ ମାଗିଥାନ୍ତି, ଫେରାଇ ଦେଇଥାନ୍ତି, ପୁଣି ସେ ସଂଶୋଧନ ହେଇକି ଯାଇଥାଏ, ଏମିତି ହୁଏ। ଏଇଟା ଗୋଟେ ଗତାନୁଗତିକ ପନ୍ଥା, କିନ୍ତୁ ବର୍ତ୍ତମାନର ରାଜ୍ୟପାଳ ଓଡ଼ିଶା ସରକାରଙ୍କ ସହିତ ମୁହାଁମୁହିଁ ହେବାର କୌଣସି ଅବସ୍ଥା ସୃଷ୍ଟି କରିନାହାନ୍ତି। ସେଇଥିପାଇଁ ମୁଁ କହିଲି ଯେ ଯେହେତୁ ତାଙ୍କର ଆଜି କାର୍ଯ୍ୟକାଳ ସରୁଛି, ଶେଷ ଅଭିଭାଷଣ ଦେଇକରି ଯାଇଛନ୍ତି, ତାଙ୍କୁ ଆମେ ବିଦାୟ ସମ୍ବର୍ଦ୍ଧନା ଦେବା କଥା। ସେହି ଅବସ୍ଥାରେ ତାଙ୍କ ସମ୍ପର୍କରେ ମୋର ବିଶେଷ କହିବାର ନାହିଁ, କିନ୍ତୁ ଗୋଟିଏ କଥା ଆଶା କରିବି, ଯାହା ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଉଛି ଯେ ବର୍ତ୍ତମାନ କେନ୍ଦ୍ର ସରକାର ଚାହୁଁଛନ୍ତି ତାଙ୍କର ଦଳକୁ ସୁହାଇଲା ଭଳି ସେସବୁ ବିଭିନ୍ନ ରାଜ୍ୟରେ ରାଜ୍ୟପାଳ ନିଯୁକ୍ତ କରିବେ। ଏହା ଯଦି ସତ୍ୟ ହୋଇଥାଏ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟ ବିଷୟ ହେବ। ଏସ୍ସି ଜମିର ରାଜ୍ୟପାଳ ରାଜ୍ୟପାଳ ମହାଶୟ ଏସ୍ସି ଜମିର କ'ଣ ଭଲ କରିଛନ୍ତି, ମୁଁ ଭଲ କଥା କ'ଣ କିଛି ଜାଣିନି, କ'ଣ ଭଲ କାମ କରିଛନ୍ତି ଏକଥା ମୁଁ ଜାଣିନି। କାରଣ ଯେଉଁ ସିଡ୍ୟୁଲ ଏରିଆ କୋରାପୁଟ ହେଉଛି ସିଡ୍ୟୁଲ ଏରିଆ, ଯେଉଁ ଏରିଆରେ ସିଡ୍ୟୁଲ ଏରିଆ ରହିଛି ସେ ଅଞ୍ଚଳର ବିକାଶ ପାଇଁ, ସେ ଆଦିବାସୀ ଦଳିତ ଖଟିଖିଆ ମଜୁରିଆମାନଙ୍କର ବିକାଶ ପାଇଁ ରାଜ୍ୟପାଳ ହେଉଛନ୍ତି ସର୍ବସ୍ୱ। କିନ୍ତୁ ରାଜ୍ୟପାଳ ମହାଶୟ ଏତେ ବର୍ଷ ଭିତରେ କୋରାପୁଟ ଜିଲ୍ଲା ସିଡ୍ୟୁଲ ଏରିଆ ଭିତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ସେ କରିକି କରିନାହାନ୍ତି କିମ୍ବା କୌଣସି ପ୍ରୟାସ କରିନାହାନ୍ତି, କିନ୍ତୁ ରାଜ୍ୟପାଳ ହିସାବରେ ଆମେ ତାଙ୍କୁ ସମ୍ମାନ ଦେଇଛୁ ଦେବୁ।